ଗପଟିଏ କହୁ ଗପଟିଏ, ଗପଟିଏ କହୁ ଗପଟିଏ। ଗୋଟେ ନଦୀ କୂଳରେ ଗୋଟେ ବଡ଼ ଜାମୁକୋଳି ଗଛଟେ ଥାଏ। ସେଠି ଗୋଟେ ମାଙ୍କଡ଼ ଆସି ରହିଲା। ସବୁଦିନ ସେ ଜାମୁକୋଳି ଖାଏ ଓ ନଦୀରୁ ପାଣି ପିଇ ଆନନ୍ଦରେ ରହୁଥାଏ। ଦିନେ କ'ଣ ହେଲା, ଗୋଟେ କୁମ୍ଭୀର ଆସି ଜାମୁକୋଳି ଗଛ ପାଖରେ ପହଞ୍ଚିଲା। ଗଛରୁ ପଡ଼ିଥିବା ଜାମୁକୋଳି ଗୁଡ଼ାକ ଖାଇବାକୁ ଲାଗିଲା। ଆଃ, କି ମିଠା ଜାମୁକୋଳି ଗୁଡ଼ାକ, ଆଉ ମିଳନ୍ତା ନାହିଁ କି? ଏହା କହି କୁମ୍ଭୀର ଗଛ ତଳେ ଏଣେ ତେଣେ ଖୋଜିବାକୁ ଲାଗିଲା। ଉପରେ ଥାଇ ମାଙ୍କଡ଼ ଏସବୁ ଦେଖୁଥାଏ। ସେ ଭାବିଲା, କୁମ୍ଭୀରକୁ ବୋଧେ ଜାମୁକୋଳି ବହୁତ ଭଲ ଲାଗୁଛି। ତା ମନରେ ଦୟା ଆସିଲା। ସେ କହିଲା, କୁମ୍ଭୀର ଭାଇ, ଆଉ ଜାମୁକୋଳି ଖାଇବ କି? ଏହା କହି ସେ ପେନ୍ଥାଏ ଜାମୁକୋଳି କୁମ୍ଭୀର ଆଡ଼କୁ ପକାଇଦେଲା। ଓହୋ, କି ମିଠା ଲାଗୁଛି, କେତେ ବଢିଆ ଲାଗୁଛି। ମାଙ୍କଡ଼ ଭାଇ, ଆଜିଠୁ ତମେ ହେଲ ମୋ ସାଙ୍ଗ। ତମେ ସତରେ ବହୁତ ଦୟାଳୁ। ଏହା କହି କୁମ୍ଭୀର ମନେ ମନେ ଖୁସିରେ ଘରକୁ ପଳେଇଲା। ଏମିତି କିଛି ଦିନ କୁମ୍ଭୀର ଆସି ଜାମୁକୋଳି ଗଛ ତଳେ ମାଙ୍କଡ଼ ସାହାଯ୍ୟରେ ଜାମୁକୋଳି ଖାଉଥାଏ। ଦିନେ ସେ ତା ସ୍ତ୍ରୀ ପାଇଁ ଜାମୁକୋଳି ପେନ୍ଥାଏ ଘରକୁ ନେଇକି ଗଲା। ଜାମୁକୋଳି ଖାଇ କୁମ୍ଭୀରୁଣୀ ଭାରି ଖୁସି ହେଲା। ଆୟୋ, କି ମିଠା ଜାମୁକୋଳି ଗୁଡାକ ହୋ! ମୋ ଜୀବନରେ ଏମିତି ଜାମୁକୋଳି ଗୁଡାକ ଖାଇ ନଥିଲି। କୋଉଠି ପାଇଲ ଏଗୁଡାକ? ପାଇଲି ଆଉ କୋଉଠୁ ମ, ମୁଁ ଯୋଉ ମାଙ୍କଡ଼ ସଙ୍ଗାତ କରିନାହିଁ କି? ଓହୋ, କାଲି ଯା ବିଷୟରେ କହୁଥିଲ? ହଁ, ସେଇ ପରା ଦେଇଛି ଏଇ ଜାମୁକୋଳି ଗୁଡାକ ତମ ପାଇଁ। ଏହା ଶୁଣି କୁମ୍ଭୀରୁଣୀ ମନେ ମନେ କିଛି ଚିନ୍ତା କରିବାକୁ ଲାଗିଲା। ଚିନ୍ତା କରି କରି ସେ ହସୁଥାଏ। ଏହା ଦେଖି କୁମ୍ଭୀର ତା ସ୍ତ୍ରୀକୁ ପଚାରିଲା, କିଲ, କଣ ଭାବି ଭାବି ହସୁଛୁ କି? ନାଇଁ ମ, କିଛି ନାଇଁ। ତମେ ଯୋଉ ମାଙ୍କଡ ସାଙ୍ଗ କଥା କହୁଛ, ସେ ତ ସବୁଦିନେ ଜାମୁକୋଳି ଖାଉଥିବ। ଜାମୁକୋଳି ଖାଇ ଖାଇ ତା କଲିଜା ମଧ୍ୟ ଜାମୁକୋଳି ଭଳି ସୁଆଦିଆ ହେଇଥିବ। କେମିତି ଖାଆନ୍ତି ସେ କଲିଜାକୁ? ସ୍ତ୍ରୀ କଥା ଶୁଣି କୁମ୍ଭୀରକୁ ମଧ୍ୟ ଲୋଭ ହେଲା ମାଙ୍କଡ଼ର କଲିଜା ଖାଇବା ପାଇଁ। ହଇଲ, ତୁ ତ ଭାରି ବୁଦ୍ଧିମତିଆ। ହେଲେ ସିଏ କଣ ଆସିବ? ତାକୁ ଗଛରୁ କେମିତି ଆଣିବି? କୁମ୍ଭୀରର ବୁଦ୍ଧିମତିଆ ସ୍ତ୍ରୀ କୁମ୍ଭୀରକୁ କହିଲା, ତମେ ମାଙ୍କଡ଼କୁ ନିମନ୍ତ୍ରଣରେ ଡାକ ଓ କହିବ, ମୁଁ ତା ପାଇଁ ଅନେକ ଗୁଡାଏ ସୁଆଦିଆ ଫଳ ରଖିଛି। କୁମ୍ଭୀରର ସ୍ତ୍ରୀ କଥା ଶୁଣି ଜାମୁକୋଳି ଗଛକୁ କୁମ୍ଭୀର ଗଲା ଓ ମାଙ୍କଡ଼କୁ ନିମନ୍ତ୍ରଣ ଦେଲା। ମାଙ୍କଡ଼ ଫଳମୂଳ କଥା ଶୁଣି କୁମ୍ଭୀରକୁ ବିଶ୍ୱାସ କରି ରାଜି ହେଲା। ହେଲେ କୁମ୍ଭୀର ଭାଇ, ମୁଁ ଯିବି କେମିତି? ମୁଁ ତ ପହଁରା ଜାଣି ନାହିଁ। ତମେ କାହିଁ ଚିନ୍ତା କରୁଛ? ମୁଁ ନେଇଯିବିନି ତମକୁ ପିଠିରେ? ଏହା କହି ସେ ମାଙ୍କଡ଼କୁ ପିଠିରେ ବସାଇ ତା ଘର ଆଡ଼କୁ ଗଲା। କୁମ୍ଭୀର ଜୋରରେ ଜୋରରେ ପହଁରୁଥାଏ। ଏହା ଦେଖିକରି ମାଙ୍କଡ଼ ଭାରି ଡରିଗଲା। ଟିକେ ଧୀରେ ପହଁର, ଟିକେ ଧୀରେ ପହଁର, ପାଣିରେ ପଡିଗଲେ ମୋ ପ୍ରାଣ ଛାଡିଯିବ ଯେ। ଏହା ଶୁଣି କୁମ୍ଭୀର ପରିହାସ କରି କହିଲା, ଏମିତିରେ ତ ତମ ପ୍ରାଣ ଆଉ କିଛି ସମୟ ପରେ ଯିବ। ମାଙ୍କଡ଼ ଏହା ଶୁଣି ଭାରି ଡରିଗଲା ଓ ପଚାରିଲା, କିଛି ବୁଝିପାରିଲିନି ତ ସଙ୍ଗାତ। ତମ କଲିଜା ଖାଇଲେ ତମେ ଆଉ କୋଉ ବଞ୍ଚିବ ଯେ? ମାଙ୍କଡ଼ ମନେ ମନେ ବୁଝିପାରିଲା। କୁମ୍ଭୀର କୁମ୍ଭୀରୁଣୀ ତାକୁ ମାରି ତା କଲିଜା ଖାଇବାକୁ ମନ୍ତ୍ରଣା କରୁଛନ୍ତି। କିଛି ସମୟ ଭାବି ଭାବି ସେ କୁମ୍ଭୀରକୁ କହିଲା, ସଙ୍ଗାତ, ତମେ ଟିକେ ଆଗରୁ କହିଲନି। ମୋ କଲିଜାଟା ଗଛ କୋରଡ଼ରେ ଥୋଇ ଦେଇ ଆସିଛି ପା, ଆସିଲା ବେଳେ ସାଙ୍ଗରେ ନେଇ ଆସିନଥାନ୍ତି। ଚାଲ ଚାଲ, ଫେରିଯିବା, କଲିଜା ନେଇ ପୁଣି ଥରେ ବେଗେ ବେଗେ ଆସିବା। ହଉ ହଉ, ଚାଲ ଜଲ୍ଦି ଯିବା, ନେଇକି ଆସିବା। କୁମ୍ଭୀର ତ ବୋକା, କହିଲା, ହଉ ହଉ, ଜଲ୍ଦି ଚାଲ। ଓ ସେ ମାଙ୍କଡ଼କୁ ବସେଇ ପୁଣି ଥରେ ଜାମୁକୋଳି ଗଛ ଆଡ଼କୁ ଫେରିଗଲା। ଗଛ ତଳକୁ ପହଞ୍ଚୁ ପହଞ୍ଚୁ ମାଙ୍କଡ଼ ଗୋଟେ ବଡ଼ ଲମ୍ପଟ ମାରି ଦୁଇ ଡିଆଁରେ ସେ ଗଛ ଉପରେ ପହଞ୍ଚିଗଲା। ତଳେ ଥାଇ କୁମ୍ଭୀର ଜଲ୍ଦି ଆସ, ଜଲ୍ଦି ଆସ ହୋ କହୁଥାଏ। ଡେରି କାହିଁକି? ଗଛରୁ ଥାଇ ମାଙ୍କଡ଼ କହିଲା, ହାୟ ରେ ବୋକା ମୂର୍ଖ କୁମ୍ଭୀର, କଲିଜା ଦେହରେ ଥାଏ ନା କୋରଡ଼ରେ ଥାଏ? ଆଜି ଯଦି ମତେ ଏ ବୁଦ୍ଧି ନ ଆସିଥାନ୍ତା, ତମେ କୁମ୍ଭୀର କୁମ୍ଭୀରୁଣୀ ମିଶି ମତେ ମାରି ଦେଇଥାନ୍ତ। କୁମ୍ଭୀର ତା ବୋକା ପଣିଆକୁ ବୁଝିପାରି କିଛି ନ କହି ଲାଙ୍ଗୁଡ଼ ହଲେ ହେଲେ ତା ଘରକୁ ଫେରିଗଲା। ମାଙ୍କଡ଼ର ଉପସ୍ଥିତ ବୁଦ୍ଧି ଯୋଗୁ ନିଜର ଜୀବନ ସେ ବଞ୍ଚାଇ ପାରିଲା। ଗପଟିଏ କହୁଁ ଗପଟିଏ, ଗପଟିଏ କହୁଁ ଗପଟିଏ, ଗପଟିଏ କହୁଁ ଗପଟିଏ, ଗପଟିଏ କହୁଁ ଗପଟିଏ। କି ଗପ? ସିଲଟ ଗପ। କି ସିଲଟ? ମାଟି ସିଲଟ। କି ମାଟି? ଓଡ଼ିଆ ମାଟି।